ତେବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଜଣେ ଚର୍ଚ୍ଚିତ ଖଳନାୟକ ହେଉଛନ୍ତି ସାତ୍ୱିକ ମିଶ୍ର। ତେବେ ବର୍ତ୍ତମାନ ସମୟରେ ସାତ୍ୱିକ ମିଶ୍ର ତେବେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ସାତ୍ୱିକ ମିଶ୍ର ଦୀର୍ଘ 4 ବର୍ଷ ଧରି ସେ ମାଉଥ୍ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ଖବର ମିଳିଛି, ତେବେ ଦିଲ୍ଲୀର ଏକ ହସ୍ପିଟାଲରେ ତାଙ୍କର କ୍ୟାନ୍ସର ଅପରେସନ୍ କରାଯାଇଛି ଏବଂ ଫ୍ରେଣ୍ଡସ୍ ତାଙ୍କ ଅପରେସନ୍ ମଧ୍ୟ ସଫଳ ହୋଇଛି ଏବଂ ଫ୍ରେଣ୍ଡସ୍ ସେ ଖୁବ୍ ଶୀଘ୍ର ଓଡ଼ିଶାକୁ ଫେରି ଆସିବେ। ତେବେ ପୁଣି ଥରେ ଅଭିନୟ କରିବେ ସାତ୍ୱିକ ମିଶ୍ର ଏବଂ ଫ୍ରେଣ୍ଡସ୍ ସାତ୍ୱିକ ମିଶ୍ର ଜଣେ ଉଚ୍ଚକୋଟୀର କଳାକାର। ତେବେ ଫ୍ରେଣ୍ଡସ୍ ତାଙ୍କର ଅନେକ ଚଳଚ୍ଚିତ୍ର ରହିଛି ଏବଂ ଫ୍ରେଣ୍ଡସ୍ ତାଙ୍କର ଅଭିନୟ ମଧ୍ୟ ପ୍ରଶଂସନୀୟ। ତେବେ ପ୍ରାୟତଃ ଚଳଚ୍ଚିତ୍ରରେ ସେ ଖଳନାୟକ ଭାବେ ଅଭିନୟ କରିଛନ୍ତି ଏବଂ ଫ୍ରେଣ୍ଡସ୍ ଏହା ସହିତ ବହୁତ ସୁନ୍ଦର କମେଡ଼ି ମଧ୍ୟ ସେ କରନ୍ତି। ତେବେ ଓଡ଼ିଆର ଦର୍ଶକମାନେ ତାଙ୍କ କମେଡ଼ିକୁ ଖୁବ୍ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ସମୟରେ ସାତ୍ୱିକ ମିଶ୍ର ସେ କ୍ୟାନ୍ସର ସହିତ ଯୁଦ୍ଧ କରି ସେ ସଫଳତା ପାଇଛନ୍ତି। ଏବେ ପୁଣି ଥରେ ସେ ଅଲିଉଡକୁ ଫେରିବେ ଏବଂ ଫ୍ରେଣ୍ଡସ୍ ପୁଣି ଥରେ ଦର୍ଶକମାନେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ପାଇବେ। ତେବେ ସାତ୍ୱିକ ମିଶ୍ରଙ୍କୁ ଦର୍ଶକମାନେ ଖଳନାୟକ ଚରିତ୍ରରେ ଦେଖିବା ପାଇଁ ଖୁବ୍ ଅଧିକ ପସନ୍ଦ କରନ୍ତି। ତେବେ ସାତ୍ୱିକ ମିଶ୍ର ନିଜର ଖଳନାୟକ ଚରିତ୍ରକୁ ସେ ଖୁବ୍ ସୁନ୍ଦର ଭାବେ ଅଭିନୟ କରିପାରନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରାୟତଃ ସିନେମାରେ ସାତ୍ୱିକ ମିଶ୍ର ଅଭିନୟ କରିଛନ୍ତି। ତେବେ ଜଣେ ଉଚ୍ଚକୋଟୀର କଳାକାର ଭାବେ ସେ ଫ୍ରେଣ୍ଡସ୍ ଅନେକ ସଫଳତା ମଧ୍ୟ ପାଇଛନ୍ତି। ତେବେ ମହାନ ହିରୋ ସିଦ୍ଧାନ୍ତ ପଟ୍ଟନାୟକଙ୍କ ଅନେକ ସିନେମାରେ ସେ ଅଭିନୟ ମଧ୍ୟ କରିଛନ୍ତି। ତେବେ ସାତ୍ୱିକ ମିଶ୍ର ସେ ବହୁ ଦିନ ଧରି ଲୋକମାନଙ୍କର ମନ ଜିତି ପାରୁଛନ୍ତି ଏବଂ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ସେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଅଛନ୍ତି ଏବଂ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ଅଛି। ତେବେ ଦୀର୍ଘ 4 ବର୍ଷ ହେଲା ସେ ମାଉଥ୍ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତେବେ ବର୍ତ୍ତମାନ ସମୟରେ ତାଙ୍କର ଅପରେସନ୍ ସଫଳ ହୋଇଛି। ତେବେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶାକୁ ଫେରିବେ। ପୁଣି ଥରେ ନିଜ ଅଭିନୟ ଦ୍ୱାରା ସେ ଦର୍ଶକମାନଙ୍କୁ ବାନ୍ଧି ରଖିବେ। ତେବେ ସମସ୍ତଙ୍କର ଭଲ ପାଇବା ମଧ୍ୟ ତାଙ୍କ ସହିତ ଅଛି। ତେବେ ସାତ୍ୱିକ ମିଶ୍ର ସୁସ୍ଥ ହୋଇ ଫେରି ଆସିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।